ରାଜ୍ୟ ସରକାର ଲକଡାଉନକୁ କୋହଳ କରିଥିବା ବେଳେ ଆଜି ପାଟନାଗର ସହରରେ ଦୋକାନ ବଜାର ଖୋଲା ଅଛି। ପ୍ରଶାସନ ଓ ବଣିକ ସଂଘ ତରଫରୁ ଲୋକଙ୍କୁ ରେଲି ମାଧ୍ୟମରେ ସଚେତନ କରୁଛନ୍ତି। ଆମ ପାଖରେ ଆମ ଉପଜିଲ୍ଲାପାଳ ଅଛନ୍ତି, ଆସନ୍ତୁ ତାଙ୍କୁ ପଚାରିବା ସେ କ'ଣ ଲୋକଙ୍କୁ ସଚେତନ କରୁଛନ୍ତି। ବର୍ତ୍ତମାନ ବହୁତ ଦିନ ପରେ ଲକଡାଉନ ଖୋଲା ଯାଇଛି, ବର୍ତ୍ତମାନ ଲୋକମାନେ ଅତି ବ୍ୟସ୍ତ ଅଛନ୍ତି। ଏଣୁ ବର୍ତ୍ତମାନ ଯେହେତୁ ବ୍ୟସ୍ତ ଅଛନ୍ତି, ବ୍ୟଗ୍ର ଅଛନ୍ତି, ଏଣୁ କୌଣସି ଭୁଲ ଯେମିତି ନହୁଏ, ସୋସିଆଲ ଗ୍ୟାଦରିଂ ଯେମିତି ନହୁଏ, ଆଉ ଡିଷ୍ଟାନ୍ସ ସୋସିଆଲ ମେଣ୍ଟେନ୍ କରନ୍ତି, ଆଉ ମାସ୍କ ପରିଧାନ ଯାହା ଅଛି ଆମର କୋଭିଡ଼ ଗାଇଡ଼ଲାଇନ୍ ସେସବୁ ପାଳନ କରିବା ପାଇଁ ସବୁ ଦୋକାନୀମାନଙ୍କୁ ଏବଂ ଗ୍ରାହକମାନଙ୍କୁ ସଚେତନ କରୁଛୁ ଆମେ ସମସ୍ତେ। ଆମ ପାଖରେ ପାଟନାଗଡ଼ ତହସିଲଦାର ଅଛନ୍ତି, ଆସନ୍ତୁ ତାଙ୍କୁ ପଚାରିବା ସେ କ'ଣ ଲୋକଙ୍କୁ ସଚେତନ କରୁଛନ୍ତି। ଆମର ଯେହେତୁ ଅନଲକ୍ ପ୍ରକ୍ରିୟା ଷ୍ଟାର୍ଟ ହୋଇଯାଇଛି, ଲୋକମାନଙ୍କ ମଧ୍ୟରେ ଗୋଟେ ଧାରଣା ଅଛି ଯେ କରୋନା ପଳିଛି, ସେମିତି ସେମାନେ ଭାବୁଛନ୍ତି। ତ ତେଣୁ ଆମେ ଲୋକଙ୍କୁ ଏଇଟା ସଚେତନ କରିବାକୁ ଚାହୁଁଛୁ ଯେ ସରକାର ଅନଲକ୍ କରିଛନ୍ତି ଠିକ୍ କଥା, ବଟ୍ ଆମ ଦାୟିତ୍ୱ ହେଉଛି ଆମେ କରୋନା ଗାଇଡ଼ଲାଇନ୍କୁ ମାନିକି ଚଳିବା। ଯେହେତୁ ଥାର୍ଡ ୱେଭ୍ ଆସିବାର ବି ଚାନ୍ସ ଅଛି, ଏବେଠୁ ଯଦି ଆମେ ସତର୍କ ନ ହେବା ଥାର୍ଡ ୱେଭ୍ରେ ସିଚୁଏସନ୍ କଣ୍ଟ୍ରୋଲ ବାହାରେ ପଳେଇବ। ତେଣୁ ଲୋକ ନିଜ ହିସାବରେ ନିଜେ ସଚେତନ ହେବା କଥା ଯେ ଦୋକାନ ଖୋଲା ରହିଲେ ମଧ୍ୟ ନିଜେ କରୋନା ଗାଇଡ଼ଲାଇନ୍ ମାନି କଷ୍ଟମର୍ସମାନଙ୍କୁ ବି ଇନସିଷ୍ଟ କରିବେ, କରୋନା ଗାଇଡ଼ଲାଇନ୍ ମାନିକି ଦୋକାନ ଖୋଲିବେ। ଆମ ପାଖରେ ପାଟନାଗଡ଼ ବଣିକ ସଂଘର ସଭାପତି ଅଛନ୍ତି, ଆସନ୍ତୁ ତାଙ୍କୁ ପଚାରିବା ସେ କ'ଣ କହୁଛନ୍ତି। ଏଇଟା ଗୋଟେ ପ୍ରୟାସ, ଯେହେତୁ ସରକାରଙ୍କର ନିର୍ଦ୍ଦେଶ କ୍ରମେ ପ୍ରତ୍ୟେକ ଦୋକାନ ଖୋଲା ରହିବ, କିନ୍ତୁ ଆମେ ତାଙ୍କୁ ସଚେତନ ଦ୍ୱାରା ହିଁ କହିବାର ହିଁ ବେପାର ବଣିକ ଚଲୁ, କିନ୍ତୁ ନିଜକୁ ରକ୍ଷା କରିବାର ନିହାତି ଜରୁରୀ। ଡିଷ୍ଟାନ୍ସ ମେଣ୍ଟେନ୍ ରଖନ୍ତୁ, ମାସ୍କ ପିନ୍ଧନ୍ତୁ, ବିନା ମାସ୍କରେ କାହାକୁ ସାମାନ ଦିଅନ୍ତୁନି, ଆଉ ସାମାଜିକ ଦୂରତା ରକ୍ଷା କରିବା ପାଇଁ ଆମେ ସମସ୍ତେ ପ୍ରଶାସନ ସହିତ ଏଇଟା ଏକାଥରକେ ସମସ୍ତେ ରେଲିରେ ଯାଇକି ସମସ୍ତଙ୍କୁ ସଚେତନ କରାଉଛୁ। ପାଟନାଗଡ଼ ପ୍ରଶାସନ ତରଫରୁ ବଣିକ ସଂଘ ତରଫରୁ ବେପାରୀ ଭାଇମାନଙ୍କୁ ଲୋକଙ୍କୁ ସଚେତନ କରୁଛନ୍ତି। ପାଟନାଗଡ଼ରୁ ସଦାଶିବ ସରା, ଅର୍ଗସ୍ ନ୍ୟୁଜ୍।